ପୁଣି ଆସିଲା ଚାକିରି ସୁଯୋଗ। ୟୁପିଏସ୍ସି ଆଣିଲା ଇନଭେଷ୍ଟିଗେଟର ଗ୍ରେଡ୍ 1 ଚାକିରି। ଇନଭେଷ୍ଟିଗେଟର ଗ୍ରେଡ୍ 1 ଏବଂ ଅନ୍ୟ ପଦବୀ ପାଇଁ ୟୁପିଏସ୍ସି ପକ୍ଷରୁ ଆବେଦନ ପତ୍ର ନିମନ୍ତ୍ରଣ କରାଯାଇଛି। ଯୋଗ୍ୟ ପ୍ରାର୍ଥୀ ତୁରନ୍ତ ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରନ୍ତୁ। ମୋଟ 15ଟି ପଦବୀ ପାଇଁ ଆବେଦନ ପତ୍ର ନିମନ୍ତ୍ରଣ କରାଯାଇଛି। ସଂସ୍ଥା ପକ୍ଷରୁ 15ଟି ଗୁରୁତ୍ୱପୂର୍ଣ୍ଣ ଖାଲି ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ତୁରନ୍ତ ଆବେଦନ କରନ୍ତୁ। ଏହି ଆବେଦନର ଶେଷ ତାରିଖ 10 ନଭେମ୍ବର 2022। ଦୀପାବଳି ରାତିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ କୁହାଯାଇଛି। ଏହାପରେ କିମ୍ବା ପୂର୍ବରୁ ବାଣ ଫୁଟାଇଥିବା ନଜରକୁ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରାଯିବ। ସେହିପରି ବାଣ ଦୋକାନ ଖୋଲିବାକୁ ପୁଲିସ ପକ୍ଷରୁ ରାଜଧାନୀର 30ଟି ଖୋଲା ସ୍ଥାନ ଚିହ୍ନଟ କରାଯାଇଛି। ଭୁବନେଶ୍ୱର ଓ ଏହାର ଉପକଣ୍ଠ ସମେତ 10ଟି ଥାନା ଅଧୀନରେ ଆସୁଥିବା ଏହି ଖୋଲା ସ୍ଥାନ ବା କ୍ଲଷ୍ଟରରେ 1500 ବାଣ ଦୋକାନ ଖୋଲିଛି। ପ୍ରତି କ୍ଲଷ୍ଟରରେ ସର୍ବାଧିକ 50ଟି ଦୋକାନ ଓ ପ୍ରତି ଦୋକାନ ମଧ୍ୟରେ 3 ମିଟର ଦୂରତା ରହିବା ସହ ସମାନ୍ତରାଳ ଭାବେ ଦୋକାନଗୁଡ଼ିକ ଖୋଲାଯାଇଛି। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କୋଣାର୍କ ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୋଲାର ସିଟି। ଆସନ୍ତା 2023 ମସିହା ଶେଷ ସୁଦ୍ଧା ଏହି ସୋଲାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବ। ସୌରଶକ୍ତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ସାରା ସହର ଆଲୋକିତ ହେବ। ଏଥିପାଇଁ ଜୁନାଗଡ଼ ତେନ୍ତୁଳିପଦାଠାରେ 10 ମେଗାୱାଟ୍ ବିଶିଷ୍ଟ ସୌର ପ୍ରକଳ୍ପ ସ୍ଥାପନ କରାଯିବ। ପପୁଲାର ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବହୁତ ଜଲ୍ଦି କିଛି ଡିଭାଇସରେ ବନ୍ଦ ହେବାକୁ ଯାଉଛି। ଏହାଦ୍ୱାରା ୟୁଜରମାନଙ୍କୁ ଲଗାତାର ହ୍ୱାଟ୍ସଆପ୍ ବ୍ୟବହାର ପାଇଁ ନିଜ ଡିଭାଇସରୁ ଚେଞ୍ଜ କରିବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ବିବରଣୀ କହିବାକୁ ଯାଉଛୁ। ହ୍ୱାଟ୍ସଆପ୍ ପୁରୁଣା ଆପଲ୍ ଆଇଫୋନରେ ବନ୍ଦ ହେବାର ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କ ତଥ୍ୟ ଅନୁସାରେ, ପୂର୍ବ ସପ୍ତାହ ତୁଳନାରେ ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାରରେ ଆଉ 4.5 ବିଲିୟନ ଡଲାର ହ୍ରାସ ହୋଇଛି। ପୂର୍ବ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 532.868 ବିଲିୟନ ଡଲାର ଥିଲା। ଆରବିଆଇଙ୍କ ଅନୁସାରେ, ଭାରତର ବୈଦେଶିକ ମୁଦ୍ରା ସମ୍ପତ୍ତି, ଯାହା ବୈଦେଶିକ ମୁଦ୍ରା ଭଣ୍ଡାରର ସବୁଠୁ ବଡ଼ ସମ୍ବଳ, ତାହା ଗତ ସପ୍ତାହ ତୁଳନାରେ ଆହୁରି 2.828 ବିଲିୟନ ଡଲାର କମିଯାଇଛି। ଫଳରେ ଏବେ ଏହା 468.668 ବିଲିୟନ ଡଲାରକୁ ଖସି ଆସିଛି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଭଉଣୀଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ତାଙ୍କ ଭାଇଙ୍କୁ ଗିରଫ କରିଛି। ସେ ହେଲେ ମହମ୍ମଦ ଜଲାଲ ସରିଫ। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ନମ୍ବର 309/22 ରୁଜୁ କରି ସରିଫଙ୍କୁ କୋର୍ଟ ଚାଲାଣ କରିଛି। କେନ୍ଦ୍ର ସରକାର ରବିବାର ଗାନ୍ଧୀ ପରିବାର ସହ ଜଡ଼ିତ ବେସରକାରୀ ସଂଗଠନ ରାଜୀବ ଗାନ୍ଧୀ ଫାଉଣ୍ଡେସନ, ଆରଜିଏଫ୍ର ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟ, ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଛନ୍ତି। ସଂଗଠନ ଉପରେ ବିଦେଶୀ ଅନୁଦାନ ଆଇନର ଉଲ୍ଲଂଘନ ନେଇ ଅଭିଯୋଗ ହୋଇଥିଲା। ଗୃହ ମନ୍ତ୍ରାଳୟ ଏହି କାର୍ଯ୍ୟାନୁଷ୍ଠାନ ଫରେନ୍ ରେଗୁଲେସନ୍ ଆକ୍ଟ ଅନୁଯାୟୀ କରିଛି। ଝାରପଡ଼ା ଜେଲରେ ଲେଡି ବ୍ଲାକମେଲର ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ମଧ୍ୟରେ ଭେଟାଭେଟି। ହାଇ ପ୍ରୋଫାଇଲ୍ ସେକ୍ସ ସ୍କାଣ୍ଡାଲର ଏହି ଚର୍ଚ୍ଚିତ ଦମ୍ପତି ଆଜି ଜେଲ୍ ପରିସରରେ ଥିବା କାର୍ଯ୍ୟାଳୟରେ କଥା ହୋଇଛନ୍ତି। ଦିନ 11ଟା 5ରୁ 11ଟା 20, 15 ମିନିଟ୍ ଧରି ଉଭୟେ ଦେଖାହେବା ସହ କଥାବାର୍ତ୍ତା କରିଛନ୍ତି। ଆଣ୍ଡ୍ରଏଡ୍ ମୋବାଇଲ ଡିଭାଇସ୍ ଇକୋସିଷ୍ଟମରେ ଅବ୍ୟବସ୍ଥା ଯୋଗୁଁ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ପକ୍ଷରୁ ବିଶ୍ୱର ସର୍ବବୃହତ୍ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଉପରେ 1337.76 କୋଟି ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ଏଥିସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ଆଚରଣକୁ ସଂଶୋଧନ କରିବାକୁ ମଧ୍ୟ କମିଶନ ଚେତାବନୀ ଜାରି କରିଛନ୍ତି। ମୁକେଶ ଅମ୍ବାନୀଙ୍କ ମାଲିକାନାରେ ପରିଚାଳିତ ରିଲାଏନ୍ସ ଜିଓ ପକ୍ଷରୁ ଶନିବାର 5G wifi ସେବା ଶୁଭାରମ୍ଭ କରାଯାଇଛି। ରାଜସ୍ଥାନର ରାଜମସନ୍ଦ ଜିଲ୍ଲା ଅନ୍ତର୍ଗତ ନାଥଦ୍ୱାର ସହରରେ ଥିବା ଏକ ମନ୍ଦିରରେ ପ୍ରଥମେ ଏହି ସେବା ପ୍ରଚଳନ କରାଯାଇଛି। ପରବର୍ତ୍ତୀ ସମୟରେ ଏହା ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଧାର୍ମିକ ସ୍ଥଳୀ, ବ୍ୟବସାୟିକ କେନ୍ଦ୍ର, ଶିକ୍ଷାନୁଷ୍ଠାନ, ପାର୍କ ଭଳି ସର୍ବସାଧାରଣ ସ୍ଥାନରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ୟୁକ୍ରେନରେ ରୁଷ ସୈନିକ ଯୁଦ୍ଧକୁ ଅଧିକ ଭୟଙ୍କର କରିବାରେ ଲାଗିଛନ୍ତି। ଗୋଟିଏ ପଟେ ରୁଷ ସେନା ୟୁକ୍ରେନର ବିଭିନ୍ନ ସହରରେ ବୋମାମାଡ଼ ଏବଂ ଏୟାର ଷ୍ଟ୍ରାଇକ୍କୁ ବଢ଼ାଇଛନ୍ତି, ଅନ୍ୟପଟେ ନାଟୋ ଦେଶ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ କମ୍ କିମ୍ବା ବନ୍ଦ କରିଛନ୍ତି। ଆସୋସିଏଟ୍ ପ୍ରେସର ରିପୋର୍ଟ ଅନୁସାରେ, ୟୁକ୍ରେନକୁ ଅସ୍ତ୍ର ଯୋଗାଇବା ନାଟୋ ଦେଶର ଅସ୍ତ୍ର ଭଣ୍ଡାରରେ ଖାଲି ହେବାରେ ଲାଗିଛି। 24 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ରୂପ ନେବା ସହ ସମ୍ଭାବ୍ୟ ବାତ୍ୟା 25 ତାରିଖ ସକାଳ ସମୟରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ଧାମରା ଓ ପାରାଦୀପଠାରୁ 200 କିଲୋମିଟର ଦୂରରେ ଅତିକ୍ରମ କରିବା ନେଇ ଆକଳନ କରାଯାଇଥିବା ବେଳେ ଓଡ଼ିଶାରେ ଏହାର ପ୍ରଭାବ ସେତେ ବେଶୀ ନଥିବା କୁହାଯାଇଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଯୋଗୁଁ ବାହ୍ୟ ମେଘ ଖଣ୍ଡ ଦ୍ୱାରା ରାଜ୍ୟର ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିବ। ଦୀପାବଳି ଅବସରରେ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ଓଲା ଇଲେକ୍ଟ୍ରିକ୍ ନିଜର ନୂଆ electric scooter Ola S1 Air launch କରିଦେଇଛି। କମ୍ପାନୀର ପ୍ରମୁଖ ଭାବେଶ ଅଗ୍ରୱାଲ ଏହି ସ୍କୁଟରର ଡିଟେଲ୍ସ ସେୟାର କରି କହିଛନ୍ତି ଯେ, ଏହି ଗାଡ଼ି 25 ପଇସା ଖର୍ଚ୍ଚରେ 1 କିଲୋମିଟର ଚାଲିବ। ଗଜପତି ଜିଲ୍ଲା ମୋହନା ପୁଲିସ ରବିବାର ସକାଳ 10ଟା ସମୟରେ କମଳାପୁର କାନା ଚେକ୍ ପୋଷ୍ଟଠାରେ ଯାନବାହନ ଯାଞ୍ଚ କଲାବେଳେ ଏକ Suzuki Swift Dzire car number OD 02 BG 8213ରୁ ବିପୁଳ ପରିମାଣର ଚନ୍ଦନକାଠ ଜବତ କରିଛି। ଉକ୍ତ ଚନ୍ଦନକାଠ ଗଜପତି ଜିଲ୍ଲା ରାମଗିରି ଅଞ୍ଚଳରୁ ପୁରୀ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଚାଲାଣରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଅଞ୍ଚଳର ଜମାଲ ଖାନ୍ ଏବଂ ସୁଜାଦିନ ଖାନ୍। ଚନ୍ଦନକାଠ ସହ ଅଭିଯୁକ୍ତମାନଙ୍କଠାରୁ 5360 ଟଙ୍କା ମଧ୍ୟ ଜବତ କରାଯାଇଛି।